ଏତେ ଦିନ ପରେ ଆଜିର ଦୁଃଖର ଦିନ ଆସିଗଲା। ମୁଁ ଜାଣିନଥିଲି ଏମିତି ଦିନ ଆସିବ, କିନ୍ତୁ କ'ଣ କରିବା, ସଂସାର ଇଏରେ ରହିଲେ ତ ଏସବୁ କରିବାକୁ ପଡ଼ିବ। ଛୁଟି ପଡ଼ିବା ଆଗରୁ ମୁଁ ଯାଇଥିଲି ପୁରୀ। ଆଜିକି 2.5 ମାସ ହେଇଗଲା। ମୁଁ ପୁଣି ଗାଁକୁ ଆସିବି, ଗେଲିମାର ସ୍କୁଲ ଖୋଲିଲାଣି। ମନ ଭିତରେ କେତେ ମାନେ ଦୁଃଖ, ଆଖିର ଲୁହ ଆସୁଛି, କିନ୍ତୁ ମୁଁ କାନ୍ଦି ପାରୁନି। ଯାହା ହଉ, ସକାଳେ ସକାଳେ ମୋ ସ୍ୱାମୀ ଆଣିକି ଷ୍ଟେସନରେ ଛାଡ଼ିଦେଲେ। ଆମେ ଧଉଳିରେ ଆସିଲୁ, ଆଣିକି ଛାଡ଼ିଦେଲେ। ତାଙ୍କ ମନ ବି ଏତେ ଦୁଃଖ, ସିଏ କହିପାରୁନାହାନ୍ତି। ଟ୍ରେନ୍ ଏତେ ଭିଡ଼ ଥିଲା ଯେ ମୁଁ କହିଲି ବାହାରକୁ ପଳାଅ, ହଠାତ୍ ଟ୍ରେନ୍ ଛାଡ଼ିଦେବ। ଯେହେତୁ ରଥଯାତ୍ରା ଏବେ ଗଲା, ବାହୁଡ଼ା ଯାତ୍ରା ଗଲା, ଏତେ ଲୋକ ଭିଡ଼, ଟ୍ରେନ୍ର ଠିଆ ହେବାକୁ ବି ନାହାନ୍ତି। ଦେଖୁନାହାନ୍ତି କେତେ ଲୋକ ଆଗରେ ଠିଆ ହେଇଛନ୍ତି, ପ୍ରବଳ ଲୋକ। ସେଥିପାଇଁ ଇଏ ବାହାରକୁ ପଳେଇଲେ। ମୁଁ କହିଲି ପଳାଅ ଘରକୁ, ଯାଉନାହାନ୍ତି। ସେ ବାହାରେ ଠିଆ ହେଇକି ଦେଖୁଛନ୍ତି। ଗେଲିମା ମନ ତ ପୁରା କାନ୍ଦୁଥିଲା ସିଏ ଆସିବନି ବୋଲି। ଯେହେତୁ ଏଠି ଗାଁରେ ପାଠ ପଢ଼ୁଛି ତ ଆସିବାକୁ ପଡ଼ିବ। ଇଏ ବାହାରେ ଠିଆ ହେଇକି ଦେଖୁଛନ୍ତି, ତଥାପି ଯାଉନାହାନ୍ତି। ତାଙ୍କ ମନ ଭିତରେ କେତେ ଦୁଃଖ, ସେ ତ କହିପାରୁନାହାନ୍ତି। ପୁଅମାନେ ତ କେବେ କହିପାରନ୍ତିନି ତାଙ୍କ ମନ ଭିତରେ ଦୁଃଖ, ସିଏ ତ ଦେଖେଇ ପାରନ୍ତିନି। ମୋତେ ବି ତ ଏତେ କାନ୍ଦ ଲାଗୁଥାଏ, ମୁଁ ତ କାନ୍ଦି ପାରୁନଥିଲି ଲୋକଙ୍କ ଆଗରେ, କିନ୍ତୁ ମନ ଭିତରେ ମାନେ ଏତେ କୋହ, ଆପଣମାନେ ବୁଝିପାରୁଥିବେ। ଗୋଟେ ସ୍ୱାମୀକି ଛାଡ଼ିକି ଆସିଲା ପରେ ଗେଲିମା ମନ ବି ଏତେ ଦୁଃଖ। ଫାଇନାଲି ଏବେ ପୁରୀରୁ ଟ୍ରେନ୍ ଛାଡ଼ିଲା। ଛାଡ଼ିଲା ପରେ ସେ ପଳେଇଲେ, ମୋତେ ତ ଆହୁରି କାନ୍ଦ ଲାଗୁଥାଏ, କାହିଁକି ନା ପୁରା ଦୀର୍ଘ 2.5 ମାସ ମୁଁ ରହିଗଲି। ଏମିତି ଲଙ୍ଗ୍ ଛୁଟିରେ ମୁଁ କେବେ ରହିନଥିଲି। ମାନେ ଏତେ ଦିନ ରହିଲା ପରେ ଆଉ ତ ଗେଲିମାର ଆସିବାକୁ ଇଚ୍ଛା ହେଉନଥାଏ, କିନ୍ତୁ ଆସିବାକୁ ତ ପଡ଼ିବ। ଏବେ ଟ୍ରେନ୍ ତ ଛାଡ଼ିଲା। ଆମକୁ ଆଣିବାକୁ ମା ଯାଇଥିଲେ। ରଥଯାତ୍ରା ଦେଖିଲେ, ବାହୁଡ଼ା ଯାତ୍ରା ଦେଖିକି ମା ଆମକୁ ଧରିକି ଆସିଲେ। କାହିଁକି ଏତେ ବେଗ୍ ଯେ ହେଇଛି, ଆମେ ତ ଆଣିବା ପୁରା ଅସମ୍ଭବ ହେଇଯାଉଛି। ସେଥିପାଇଁ ଗୋପୁଲୁ ଅଛି ମୋର, ଗେଲିମା, ବେଗ୍ ତିନି ଚାରିଟା ହେଲା ବେଳକୁ ଆଣିବା ପାଇଁ କଷ୍ଟ। ମୋର ଗୋଟେ ଡର ଥିଲା ଯେ ଟ୍ରେନ୍ ଏତେ ଭିଡ଼ ହେଇଛି ଯେ ଦେଖୁନାହାନ୍ତି ଫ୍ରେଣ୍ଡସ୍, କେମିତି ତଳେ ବସି ଯାଇଛନ୍ତି। ଆମ ଗୋଡ଼ ପାଖରେ ଟିକେ ଜାଗା ପାଇଲେ ବି ପୁରା ବସି ଯାଉଛନ୍ତି। ହାଲି ହାଲି ସୁନାବେଶ ଗଲା, ସେଇଥିପାଇଁ ଲୋକଙ୍କ ଭିଡ଼ ଜମୁଛି। ସେ ଯେଉଁଠି ପାରୁଛନ୍ତି, ଯେଉଁଥିରେ ପାରୁଛନ୍ତି ଉଠି ଯାଉଛନ୍ତି। ମୋତେ ଦେଖିକି ତ ସେମାନଙ୍କ ପାଇଁ ବହୁତ ଦୁଃଖ ଲାଗୁଥାଏ, କିନ୍ତୁ ତ କିଛି କରିହେବନି। ଏବେ ଫ୍ରେଣ୍ଡ ଦେଖନ୍ତୁ, ଆମେ ଗାଁକୁ ଆସିବା ବୋଲି କେତେ ପାହାଡ଼, ନଈ, ମାନେ ସବୁ ଡେଇଁକି ଆସିବାକୁ ପଡ଼ିବ। ଏବେ ମହାନଦୀ ପଡ଼ିଲା, ମହାନଦୀ, ବୈତରଣୀ ନଦୀ, ସେପଟେ ପାହାଡ଼ ସବୁ ଆମେ ପାସ୍ କରିକି ଆସିକି ପହଞ୍ଚିବୁ। କେତେ ନଦୀ ନାଳ ଡେଇଁ ପହଞ୍ଚିବୁ ଆମେ। ଦେଖନ୍ତୁ, ପିଲାମାନେ ବସିଛନ୍ତି। ଏପଟେ ପାହାଡ଼। ମୁଁ ଗେଲିମା କହୁଥାଏ, "ଗେଲିମା, ଦେଖ ପାହାଡ଼।" ସେ କହିଲା, "ମାମା, ପାହାଡ଼ କେମିତି?" ମୁଁ ତାକୁ ଦେଖେଇଲି, ମୁଁ କହିଲି, "ଏଇଟା ପାହାଡ଼।" ସେ ଦେଖି ବହୁତ ଖୁସି ହେଲା। ସେ ଦେଖିନଥିଲା, ଦେଖିଥିଲା କିନ୍ତୁ ଜାଣିପାରୁନଥିଲା। ସେ ତ ଦେଖି ବହୁତ ଖୁସି ହେଲା। ଯାହା ହଉ, ଗେଲିମା ଆଜି ଗଲେ କାଲିଠୁ ସ୍କୁଲ ଯିବ। ବହୁତ ଦିନ ତାର ସ୍କୁଲ ବନ୍ଦ ହେଲାନି। ଗେଲିମା କାନ୍ଦୁଛି, ତା ବାପାକୁ ବହୁତ ମିସ୍ କରୁଛି, କାହିଁକିନା ସେ ଝିଅ, ଯାହାହେଲେ ବାପର ଗେଲି ଝିଅ ତ ମିସ୍ କରିବ। ଫାଇନାଲି ଆମେ ଏବେ ଟ୍ରେନରେ ଓହ୍ଲିକି ଆମେ ଅଟୋ ଧରିକି ଆସିଲୁ। ଅଟୋ ଧରିକି ଆଜି ଯେଉଁ ବସ୍ ଫସ୍ ସବୁ ବନ୍ଦ। ଦେଖନ୍ତୁ, ଆମ ଗାଁ ପଟେ ଏତେ ଜୋର ବର୍ଷା ହେଇଛି ଯେ ଚାରିଆଡ଼ ପାଣି, ଚାରିଆଡ଼ ବଣ, ଗଛ ପତ୍ର ବଣ ହେଇଯାଇଛି। ମୋତେ ଦେଖି ତ ବହୁତ ଡର ଲାଗୁଥାଏ।